ଆଜିଠୁ 21 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ବିଶେଷ କରି ଗଞ୍ଜାମ ଓ ଗଜପତି ଜିଲ୍ଲାରେ ଅଧିକ ବର୍ଷା ହୋଇପାରେ। ଏନେଇ ସମ୍ଭାବ୍ୟ ବନ୍ୟାର ମୁକାବିଲା ଭଞ୍ଜନଗର ଏନ୍ଏସି ପକ୍ଷରୁ ଆଜି ସହରର ଲୋହରାଖଣ୍ଡି ନଦୀ କୂଳିଆବାସୀଙ୍କୁ ସତର୍କ ରହିବାକୁ କୁହାଯାଇଛି। ୱାର୍ଡ ନମ୍ବର 5, 15, 7, 8, 9 ନଈକୂଳିଆ ଲୋକମାନଙ୍କୁ ସତର୍କ ରହିବା ସହ ନିଜ ନିଜର ଗୃହପାଳିତ ପଶୁମାନଙ୍କୁ ବାହାରକୁ ନ ଛାଡ଼ିବାକୁ କୁହାଯାଇଛି। ଏଥିସହିତ ପ୍ରଶାସନକୁ ସହଯୋଗ କରିବାକୁ ଏନ୍ଏସି ପକ୍ଷରୁ ଆଜି ଡାକବାଜି ଯନ୍ତ୍ର ମାଧ୍ୟମରେ ସୂଚନା ଦିଆଯାଇଛି। ଅପରପକ୍ଷରେ ସମ୍ଭାବ୍ୟ ଲଘୁଚାପ ଫଳରେ ହେବାକୁ ଥିବା ବର୍ଷାକୁ ଦୃଷ୍ଟିରେ ରଖି ଭଞ୍ଜନଗର ଜଳସମ୍ପଦ ବିଭାଗ ଅଧୀନରେ ଥିବା ଭଞ୍ଜନଗର ସୋରଡ଼ା ଡହ ଓ ବାଘୁଆ ଜଳଭଣ୍ଡାରକୁ ଜଳଧାରଣ କ୍ଷମତାଠାରୁ 75% କମାଇବା ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଜଳଭଣ୍ଡାରରେ ପାଣିକୁ ବିଭିନ୍ନ କେନାଲ ଓ ସ୍ଲିମ୍ପୱେରେ ମାଧ୍ୟମରେ ନଦୀଗୁଡ଼ିକ ଛଡ଼ାଯାଉଥିବା ସୂଚନା ରହିଛି।